ଜାମକାନି କୋଇଲା ଖଣିରେ ବେଦାନ୍ତ କମ୍ପାନୀର ମନମାନି, ନୀରବ ଦ୍ରଷ୍ଟା ପ୍ରଶାସନ, ହନ୍ତସନ୍ତ ଗ୍ରାମବାସୀ। ବ୍ଲାଷ୍ଟିଂ ହେଉଛି, କୋଇଲା ଖନନ ଚାଲିଛି, ଆଉ ବ୍ଲାଷ୍ଟିଂରେ ଦୋହଲି ଯାଉଛି ଆଖପାଖ ଗାଁ। ସୁନ୍ଦରଗଡ଼ ଜାମକାନି ଅଞ୍ଚଳରେ ଅତି ନିକଟରେ କୋଇଲା ଖଣି ଖନନ ଚାଲିଥିବା ବେଳେ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ବିନା ଗ୍ରାମସଭା ଓ ସ୍ଥାନୀୟ ଲୋକଙ୍କୁ ବିନା ଥଇଥାନରେ ବର୍ଷ ବର୍ଷ ଧରି କୋଇଲା ଉତ୍ତୋଳନ ଚାଲିଥିବା ବେଳେ ଏଥିଯୋଗୁଁ ପ୍ରଭାବିତ ହୋଇଛନ୍ତି ଗିରିସୀମା, ଜାମକାନି ଓ ଝାରପଲମ ଭଳି ତିନୋଟି ଗାଁର 1500ରୁ ଅଧିକ ବାସିନ୍ଦା। ଲୋକଙ୍କ ପୁନର୍ବାସ ଓ ଥଇଥାନ ଦାବିରେ ଖଣି ସମ୍ମୁଖରେ ଲୋକଙ୍କ ବାରମ୍ବାର ଧାରଣା ପରେ ବେଦାନ୍ତ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ନିଶ୍ଚିତ ଭାବରେ ଯେଉଁ ପ୍ରକାର ବ୍ଲାଷ୍ଟିଂ ହେଉଛି, ଆମ ସେଠି ଧନ ଜୀବନ ପୁରା ଏକଦମ ବିପଦ ସମ୍ପୂର୍ଣ୍ଣ ଅବସ୍ଥାରେ ଅଛୁ ଆମେ। ସେଠି ଲୋକମାନେ ସେନ ବିପଦ ସମ୍ପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ଆଉ ଏ ବେଆଇନ ଭାବରେ ସେ କୋଇଲା ଖନନ କରି ଚାଲିଛି ନା ସ୍ଥାନାନ୍ତର କାହାକୁ କରିନାହାନ୍ତି ଏବେ ପର୍ଯ୍ୟନ୍ତ। 5/11/2022 ହେଦିନୁ ବିନା ଜାନେ ଆମର ପୋଲିସ ପ୍ରଶାସନ 16 ପ୍ଲାଟୁନ୍ ପୋଲିସ ଆଣିକିରି ସେନେ ହାମକେ ପୁରା ଏକ୍ୱାର କରି ଆମେ କିଛି କହିନି ପାରୁ। ସେନୁ ପୁରା କାମ ଷ୍ଟାର୍ଟ କରିଦେଲା, ଆମର ମା ମାଟିକେ ପୁରା ଧ୍ୱଂସ କରି ବେଜତି ବେର୍ବାଦ କରିଦେଲା। ତ ତାର ଦିନ ନା ଦିନ ପ୍ରତିଶୋଧ ଆମେ ନେବାକେ ଚାହୁଁଛୁ। ଦୀର୍ଘ ବର୍ଷ ପରେ ଯେଉଁ 16 ବର୍ଷ ପରେ ଯେଉଁ ମାଇନିଂ ହେଲା, ସେଥିପାଇଁ ଲୋକମାନେ ବାରମ୍ବାର ଦାବି କରୁଥିଲେ ଯେ ନୂତନ ଭାବରେ ଗ୍ରାମସଭା କରାଯାଉ ଏବଂ ପରିବେଶର ଆକଳନ କରାଯାଉ, ସେ ଅନୁସାରେ EIA ସବମିଟ୍ କରାଯାଉ, ସେସବୁ ବାରମ୍ବାର କୁହାଯାଉଥିଲା, କିନ୍ତୁ କମ୍ପାନୀ କୌଣସି ପ୍ରକାର କରୁନାହିଁ। ସେପଟେ ଖଣି ଖନନକୁ ବେଆଇନ କହିବା ସହ ଆଜି ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ଖଣି ଖନନ କରୁଥିବା ବେଦାନ୍ତ କମ୍ପାନୀର ପରିବେଶ ସ୍ୱୀକୃତିକୁ ନେଇ ସନ୍ଦେହ ପ୍ରକାଶ କରିବା ସହ ଜମି ଅଧିଗ୍ରହଣ ଆଇନ ଅନୁସାରେ ଫିଜିକାଲ ପୋଜେସନ୍ ନିଆଯାଇନଥିବା କହିଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ବେଦାନ୍ତ କମ୍ପାନୀ ଅଧୀନରେ ଥିବା ଜଣେ କଣ୍ଟ୍ରାକ୍ଟର କିଛି ମୁଷ୍ଟିମେୟ ଲୋକଙ୍କୁ ଚାକିରି ଦେଇ ମାମଲା ଚାପିବାକୁ ଉଦ୍ୟମ କରୁଥିବା କହିଛନ୍ତି ବିଜୟ। ଆଗକୁ କୋଇଲା ଖନନ ବନ୍ଦ ନ କଲେ ଆଇନର ଆଶ୍ରୟ ନେବା ନେଇ କଂଗ୍ରେସ ଚେତାବନୀ ଦେଇଥିବା ବେଳେ ପ୍ରସଙ୍ଗ ଏଡ଼ାଇ ଯାଇଛି ବିଜେଡି। ଯଦି 5 ବର୍ଷ ଭିତରେ ତାର ଫିଜିକାଲ ପୋଜିସନ ନିଆ ନଯାଏ, ତାହେଲେ ପୁଣି ଥରେ ନୂଆ ଆକ୍ଟ 2013 ଅନୁସାରେ ସେଇଟା ପୁଣି ଥରେ ତାର ଲ୍ୟାଣ୍ଡ ଏକ୍ୱିଜିସନ ହେବ, ଏବଂ ସେଥିରେ ଯାହା ଯାହା ପ୍ରୋଭିଜନ୍ସ ଅଛି, ପ୍ରୋଭିଜନ୍ ଅର୍ଥ ସେଥିରେ ଅଛି ଯେ ପୁଣି ଥରେ ସୋସିଓ ଇକୋନୋମିକ ସର୍ଭେ ହେବ, ସୋସିଆଲ ଇମ୍ପାକ୍ଟ, ତାର ଏନ୍ଭାରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ହେବ, ଗ୍ରାମସଭା ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ, ଏ ସମସ୍ତ ବିଷୟ କରିବା ପାଇଁ ନୂଆ ଆକ୍ଟ ବାଧ୍ୟ କରୁଛି। କିନ୍ତୁ ଏହି କେସ୍ରେ ମୁଁ ଯାହା ଦେଖିଲି, ନିଜେ ସ୍ୱଚକ୍ଷୁରେ ଦେଖିଲି ଯେ ସେଠି ତ ଲୋକମାନେ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ତାହେଲେ ଆଉ କେମିତି ଫିଜିକାଲ ପୋଜିସନ ହେଲା? କେଉଁ ବାଟରେ ଫିଜିକାଲ ପୋଜିସନ ନିଆଯାଇ ନାହିଁ, ଲୋକମାନେ ଆଜି ମଧ୍ୟ ସେଠାରେ ରହିଛନ୍ତି ଏବଂ ବହୁତ ଦୁଃଖରେ ରହିଛନ୍ତି। ଆଗ ସ୍ପଷ୍ଟ କରନ୍ତୁ ବିଜୟ ବାବୁ ଯେ ସେ ବିଜେପିର ମୁଖପାତ୍ର ନା କଂଗ୍ରେସର ମୁଖପାତ୍ର, ତାପରେ ମୁଁ ଉତ୍ତର ଦେବି। ପ୍ରଥମେ ଭୂଷଣ କମ୍ପାନୀ ନାଁରେ କୋଇଲା ଆବଣ୍ଟନ ହୋଇଥିବା ବେଳେ ବେଆଇନ କୋଇଲା ଆବଣ୍ଟନ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ପୁଣି ସରକାରଙ୍କ ଅଧୀନକୁ ଫେରି ଆସିଥିଲା ଏହି ଖଣି, ପରେ ନିଲାମ ହୋଇ ବେଦାନ୍ତ କମ୍ପାନୀ ପାଖକୁ ଚାଲିଗଲା। ଏବେ ସବୁ ନିୟମକୁ ଜଳାଞ୍ଜଳି ଦେଇ ଖଣି ଖୋଳା ଚାଲିଥିବା ବେଳେ ସରକାର କିପରି ଚୁପ୍, ସେ ନେଇ ଉଠିଛି ପ୍ରଶ୍ନ। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।